ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା, ଅଧ୍ୟାୟ ସଂଖ୍ୟା 9, ଶ୍ଲୋକ ସଂଖ୍ୟା 24, ରାଜବିଦ୍ୟା ରାଜଗୁହ୍ୟ ଯୋଗ। अहं हि सर्वयज्ञानां भोक्ता च प्रभुरेव च, न तु माम् अभिजानन्ति तत्त्वेनातः च्यवन्ति ते। ॐ। ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ମୁଁ ସମସ୍ତ ଯଜ୍ଞ କିମ୍ବା ବଳିଦାନର ଗ୍ରହଣକାରୀ। ମୁଁ ସମସ୍ତ ଯଜ୍ଞ କିମ୍ବା ବଳିଦାନର ଅନୁଭୂତି ଅଟେ। ମୁଁ ସମସ୍ତ ଯଜ୍ଞ କିମ୍ବା ବଳିଦାନର ସ୍ୱାମୀ ଅଟେ ଏବଂ ଗୁରୁ ଅଟେ। ଅର୍ଜୁନ, ମୁଁ ଏହି ସମସ୍ତ ଯଜ୍ଞ ଗ୍ରହଣ କରେ ଏବଂ ଅନୁଭବ କରେ ଏବଂ ଯେଉଁମାନେ ଏହି ଯଜ୍ଞ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ଉପଯୁକ୍ତ ଫଳ ପ୍ରଦାନ କରିଥାଏ। କିନ୍ତୁ ଯେଉଁମାନେ ଏହା ଜାଣନ୍ତି ନାହିଁ, ଯେଉଁମାନେ ମୋର ପ୍ରକୃତ ରୂପ ଜାଣନ୍ତି ନାହିଁ, ଯେଉଁମାନେ ମୋର ଏହି ଈଶ୍ୱରୀୟ ଶରୀର ତଥା ସର୍ବୋଚ୍ଚ ପ୍ରକୃତି ଜାଣନ୍ତି ନାହିଁ ଏବଂ ଯେଉଁମାନେ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ସେମାନେ ଛଟପଟ ହୋଇ ପଡ଼ିବେ ଏବଂ ପୁନର୍ବାର ଜନ୍ମ ଓ ମୃତ୍ୟୁର କାଳଚକ୍ର ଦେଇ ଗତି କରିବେ। ଏହିପରି ସେମାନେ ଜନ୍ମ ହୋଇ ମୃତ୍ୟୁବରଣ କରିବେ ଏବଂ ନଷ୍ଟ ହୋଇଯିବେ। ଏହିପରି ଶ୍ରୀକୃଷ୍ଣ ପରମାତ୍ମା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେଉଁମାନେ ତାଙ୍କର ସର୍ବୋଚ୍ଚତାକୁ ସମ୍ପୂର୍ଣ୍ଣ ରୂପେ ଅନୁଭବ କରନ୍ତି ନାହିଁ, ଯେଉଁମାନେ ଅନୁଭବ କରନ୍ତି ନାହିଁ ଯେ ସେ ହେଉଛନ୍ତି ସମସ୍ତ ଯଜ୍ଞ ଯାହା ସେ ନିଜେ ଗ୍ରହଣ କରନ୍ତି, ସମସ୍ତ ଉପଯୁକ୍ତ ଫଳ ପ୍ରଦାନ କରନ୍ତି, ଯେଉଁମାନେ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ସେମାନେ ତାହା କରି ସେମାନଙ୍କର ପତନ ଏବଂ ଜନ୍ମ ମୃତ୍ୟୁର କାଳଚକ୍ର ଦେଇ ଗତି କରି ଶେଷରେ ନଷ୍ଟ ହୋଇଯାଇଥାନ୍ତି। ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶିକ୍ଷା ଉପରେ ଧ୍ୟାନ କରିବା ବେଳେ ଆସନ୍ତୁ ସିଧାସଳଖ ଭାବରେ ଶ୍ରୀକୃଷ୍ଣ ପରମାତ୍ମା ଶ୍ରୀମନ୍ନାରାୟଣଙ୍କୁ ଉପାସନା କରିବା। ଶ୍ରୀକୃଷ୍ଣ ପରମାତ୍ମା ଶ୍ରୀମନ୍ନାରାୟଣଙ୍କ ନିକଟରେ ଆତ୍ମସମର୍ପଣ କରିବା ଏବଂ ଶ୍ରୀକୃଷ୍ଣ ପରମାତ୍ମାଙ୍କର ଶବ୍ଦକୁ ସବୁବେଳେ ମନେ ରଖିବା ଓ ପୁନରାବୃତ୍ତି କରିବା। ଜୟ ଶ୍ରୀମନ୍ନାରାୟଣ। अहं हि सर्वयज्ञानां भोक्ता च प्रभुरेव च, न तु मामभिजानन्ति तत्त्वेनातच्यवन्ति ते। श्रीमन्नारायण, करिष्ये वचनं तव। ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଲୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି ଆଠଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, "କରିଷ୍ୟେ ବଚନମ୍ ତବ", ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାହାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ ନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣମ୍ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ ନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାହା, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଲୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନ୍ ନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ ନାରାୟଣ। କରିଷ୍ୟେ ବଚନମ୍ ତବା। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନ୍ ନାରାୟଣ। ଅହଂ ହି ସର୍ବୟଜ୍ଞାନାଂ ଭୋକ୍ତା ଚ ପ୍ରଭୁରେవ ଚ ନ ତୁ ମାମ୍ ଅଭିଜାନନ୍ତି ତତ୍ତ୍వేନାତଃ च्यवन्ति ते। ఓం. అహం హి సర్వయజ్ఞానాం భోక్తా చ ప్రభురేవ చ న తు మామభిజానంతి తత్వేనా తచ్యవంతి తే. శ్రీమన్నారాయణ కరిష్యే వచనం తవ.